ସାର୍ଥକ ହୋଇଛି ଚାଷୀଙ୍କ ଶ୍ରମ। ଶ୍ୱେତର ମୂଲ୍ୟ ବୁଝି ଫଳ ଦେଇଛି ଗଛ। ସବୁଜିମାମୟ କ୍ଷେତରେ ବୋଝେଇ ହୋଇଛି ଲଙ୍କା, ଟମାଟୋ ଆଉ ବାଇଗଣ। ପାଞ୍ଚ ଏକର ଜମିରେ ହୋଇଥିବା ଟମାଟୋ ଫସଲ ବେଶ ଭଲ ଅମଳ ଦେଇଛି। ଲାଲ ଟହ ଟହ ଟମାଟୋ କ୍ଷେତ ଦେଖିଲେ ଅନୁଭବ କରିହେଉଛି ଚାଷୀଙ୍କ ଆଗ୍ରହ ଆଉ ଅଭିଜ୍ଞତା। ପରିବା ଚାଷର ଅଭିଜ୍ଞତା ଚାଷୀଙ୍କୁ ସ୍ୱାବଲମ୍ବୀ କରାଇଛି। କ୍ଷେତରୁ ଏଭଳି ଟମାଟୋ ସମେତ ବାଇଗଣ, ଲଙ୍କା, ଥାଇଲାଣ୍ଡ ବରକୋଳି ଓ ମିଠା ମକା ଉତ୍ପାଦନ କରି ଆର୍ଥିକ ଉନ୍ନତି ଆଡ଼କୁ ବଢ଼ୁଛନ୍ତି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ କୁଳ କୈଜଙ୍ଗା ନିବାସୀ ବାମଦେବ ପାତ୍ର। ବାମଦେବ ଏବେ ଟ୍ରକ୍ ଲୋଡ୍ ପରିବା ବଜାରକୁ ପଠାଇବାରେ ସକ୍ଷମ ହୋଇଛନ୍ତି। ଶୀତଳ ଭଣ୍ଡାର, ଜଳସେଚନ ଓ ବିଦ୍ୟୁତ୍ ରିହାତି ମିଳିଲେ ଚାଷରେ ଅଧିକ ରୋଜଗାର କରିହୁଅନ୍ତା ବୋଲି କହିଛନ୍ତି ଶ୍ୟାମସୁନ୍ଦର ଓ ଚାଷୀ ନେତା ଯୁଧିଷ୍ଠିର ଦାସ। ଆମେ ପ୍ରଥମ ବାଇଗଣ ଏକର ଖଣ୍ଡ ଲଗେଇଛୁ, ଟମାଟର ପାଞ୍ଚ ଏକର ଲାଗିଛି, କଖାରୁ ଗୋଟେ ଏକର ଲାଗିଥିଲା, କୋବି ପାଖାପାଖି ଗୋଟେ ଏକର ପାଖାପାଖି ହେବ। ତାପରେ ଏ ବର୍ଷ ପରୀକ୍ଷାମୂଳକ ଭାବେ ଆମେ ଆରମ୍ଭ କରିଛୁ ଯେଉଁ ମିଠା ମକା। ତେଣୁ କରିକି ଆମେ ଯେତେବେଳେ ଦେଖିଲୁ ୟୁଟ୍ୟୁବରେ ଦେଖିଲୁ ଯେ ସବୁ ତିନି ଚାରି ପ୍ରକାର ତାର ଆଉଛି ୟେଲୋ, ଭାଓଲେଟ୍ ଆଉ ଗୋଲାପି, ଏସବୁ ଆଉଛି କଲର୍। ଆମେ ତେଣୁ କରି ମଞ୍ଜି ମଗେଇଲୁ, ମଗେଇକି ତାକୁ ଚାଷ କରିଛୁ। କୃଷି କ୍ଷେତ୍ରରେ ଓଡ଼ିଶା ଆଗେଇ ପାରୁନାହିଁ, ଏ ଆଳୁ ମିଶନ ଫେଲ୍, ବାଦାମ ଫେଲ୍, ଏ ଯେ ଯେଉଁ ପନିପରିବା ଚାଷ ଚାଷୀ ତା'ର ଲୋନ୍ କରିକିରି ଚାଷ କରୁଛି ସେ ଫସଲର ଅଭାବ ବିକ୍ରିଟା ହେଉଛି। କାରଣ ସରକାର ଚାଷୀ ଉତ୍ପାଦନର ମୂଲ୍ୟର ଠିକ୍ ସେ ମୂଲ୍ୟ ଦେଉନାହାନ୍ତି କିମ୍ବା ଚାଷୀ କି ଋଣ ଛାଡ଼ କରୁନାହାନ୍ତି। ତୋଳା ହୋଇ ରହିଛି ଟ୍ରେଡ୍ରେ ଟମାଟୋ, ଟ୍ରାକ୍ଟର ଓ ମିନି ଟ୍ରକ୍ରେ ଲୋଡ୍ ହୋଇ ବିକ୍ରି ଉଦ୍ଦେଶ୍ୟରେ ବଜାରକୁ ଯାଉଛି। 25 କେଜି ଟମାଟର ଏକ ଟ୍ରେକୁ ଚାଷୀ 170 ଟଙ୍କା ଧାର୍ଯ୍ୟ କରିଛନ୍ତି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ତୋଳିବାକୁ ବାକି ଥିବା ବେଳେ ଏବେ ତୋଳା ଚାଲିଛି ବାଇଗଣ। ସଫଳ ଚାଷୀ ବାମଦେବ ତାଙ୍କର ଅନ୍ୟ ଦୁଇ ଭାଇଙ୍କ ସହିତ ମିଶି ଏକ ଏକର ଜମିରେ ରଙ୍ଗୀନ କୋବି ଓ ଏକ ଏକର ଜମିରେ ବାଇଗଣ ସହିତ 3ଟି ପ୍ରଜାତିର ଲଗାଇଛନ୍ତି ଥାଇଲାଣ୍ଡ ବରକୋଳି। ପରୀକ୍ଷାମୂଳକ ଭାବେ ଚଳିତ ବର୍ଷ ପ୍ରଥମ କରି ଆରମ୍ଭ ହୋଇଛି ମିଠା ମକା ଚାଷ। ଥାଇଲାଣ୍ଡ ବରକୋଳି, ମିଠା ମକା ଓ ରଙ୍ଗୀନ କୋବିର ଅଧିକ ଚାହିଦା ଥିବା କୁହାଯାଉଛି। ଥାଇଲାଣ୍ଡ ରେଡ୍ ଆପେଲ୍ ବରକୋଳି, ଗ୍ରୀନ୍ ଆପେଲ୍ ବରକୋଳି ଓ ବଲ୍ ସୁନ୍ଦରୀ ଚାରା ବେଙ୍ଗଲରୁ ମଗାଇ ଯାଇଥିବା ବେଳେ ଏଥିରୁ ବେଶ ଦୁଇ ପଇସା ରୋଜଗାର ହେଉଥିବା କହିଛନ୍ତି ଅନ୍ୟତମ ଚାଷୀ ବାମଦେବ ପାତ୍ର। ସେଇଟା ଡିମାଣ୍ଡ ଆଜ୍ଞା ଭଲ ରହୁଛି, ଆମେ ସେଇଟା ବେଙ୍ଗଲରୁ ମଗାଇଥିଲୁ ଆଉ ସେମାନେ ତ ଆମକୁ କହିକି ଦେଇଥିଲେ ନା ସୁଗାର ଫ୍ରି ହେ ବୋଲି। ବଜାରକୁ ଗଲା ପରେ ସେଇଟା ଭଲ ଟିକେ ଡିମାଣ୍ଡ ରହିଲା, ଭୁବନେଶ୍ୱର ବାଲା ଆସିକି ବହୁତ ନେଇକିରି ଆମେ ବେପାର କରିଛୁ, ସେଥିରେ ଭଲ ପଇସା ଆମର ଆସିଛି ଟିକେ। ଥାଇଲାଣ୍ଡ ବରକୋଳି ଆମର ଲାଗିଛି ଗୋଟେ ଏକର, ସେଇଟା ବି ମଧ୍ୟ ବହୁତ ଡିମାଣ୍ଡ ରହୁଛି, ତା'ର 3ଟା ଭେରାଇଟିର ଲାଗିଛି। ସ୍ରୋତର ବିପରୀତ ଦିଗରେ ସନ୍ତରଣ କରି ସୁଦ୍ଧା ହାରିନାହାନ୍ତି ଶ୍ୟାମସୁନ୍ଦର। ସରକାରୀ ସହାୟତା ବିନା ପରିବା ଉତ୍ପାଦନରେ ଅଗ୍ରଣୀ ଭୂମିକା ନିର୍ବାହ କରି ପାଲଟିଛନ୍ତି ଅନେକଙ୍କ ପାଇଁ ପ୍ରେରଣା। ଜଗତସିଂହପୁର କ୍ୟାମେରା ପର୍ସନ ବିନାୟକଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।